ମନ୍ତ୍ରୀ ମହାଶୟ ସ୍ନେହ ଶ୍ରଦ୍ଧା ପାଇ ବଢ଼ିଛି, ଆଉ ମୁଁ ତାଙ୍କ ବାବା ସମ୍ବୋଧନ କରେ, ସେ ପୁଣି ନିଜ ପୁଅ ବୋଲି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ। ଏଇ ଜାଣିଛ, ଶ୍ୱଶୁରକୁ ବି ବାପା ସମ୍ବୋଧନ କରାଯାଏ। ମୋତେ ଆଉ ଲଜିତ କରନି, ତୁମକୁ ପିଲାବେଳୁ ଭଉଣୀ ନଜରରେ ଦେଖି ଆସୁଛ, କେତେ ଯେ ବାପା କଥା କହିଥିଲି। ଏଇ ଜାଣିଛ, ଏଇ ଯେଉଁ ଟିକେ ପୂର୍ବରୁ ମୁଁ ତୁମକୁ କହୁନଥିଲି ମୁଁ ଆଉ କାହାକୁ ଭଲ ପାଏ ବୋଲି, ସେଇ ଜଣକ କିଏ ଜାଣିଛ? ହେଲା କି ଏଇ ସେ ଜଣ କହିଛ ତମେ। ମୁଁ ତୁମକୁ ସେ ପିଲାଦିନ ଧୂଳି ଖେଳକୁ ମନେ ମନେ ଭଲ ପାଇ ସାରିଛି। ମୁଁ ତୁମକୁ ପିଲାଟି ଭଉଣୀ ଭାବରେ ଦେଖି ଆସୁଛି। ହଁ ଜାଣିନି ଜାଣିନି, କାହିଁକି ତୁମେ ମୋତେ ଅସ୍ୱୀକାର କରିଛ? କାହିଁକିନା ତୁମେ ରଜା ପୁଅ, ଆଉ ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ତମେ ଆକାଶର ଜହ୍ନ ହେଲେ ମୁଁ ପୁଷ୍କରଣୀୟ କଇଁ, କେମିତି ବା ମୋତେ ହଁ କହିବ? ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଏଇ ଦେଖ, ସେଇ ଭୁଲ ପାଇଁ ମୁଁ ମୋ ଗାଲରେ ଦୁଇ ଚାରି ଚପୁଡ଼ା ମାରି ହେଉଛି। ଯୋଉଠି ତୁମେ କ'ଣ ପାଗଳ ହେଇଗଲ? ମୁଁ ତୁମ କଥାରେ ହଁ କରିଲି, ପ୍ରକୃତ କହିବାକୁ ମୁଁ ମଧ୍ୟ ପିଲାଟି ଦିନ ତୁମକୁ ଭଲ ପାଇ ଆସୁଥିଲି, ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି। କିନ୍ତୁ ଏଇ ଆମ ପାରିବାରିକ ସମ୍ପର୍କ ନେଇ ଡରୁଥିଲି, ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ। ଆମ ପ୍ରେମ ସମ୍ପର୍କ କେବେ ବି ହେଇପାରିବନି, ଆଗରୁ କହୁଥିଲି ଆଉ ଏବେ ବି କହୁଛି। ତୁମେ ଆକାଶର ଜହ୍ନ ହେଲେ ମୋ ପୁଷ୍କରିଣୀର କଇଁ, ଆମ ପ୍ରେମକୁ ଏ ଦୁନିଆ ସ୍ୱୀକୃତି ଦେବନି। ଏଇ ଆ ଆ କଇଁ ତ ଝୁରି ଝୁରି ତ ଦୁଃଖୀ ବା, କେତେ ଖୋଜିଲେ କି ତା
ভুলিয়াছ, থরে তো মতো ক্ষমা কর। তুমি যদি কহ এই রাজভবনা সকল সমস্ত ছাড়ি মু এক ছটাকুড়িয়া করে রহি রাজবংশকে যাবি না। যদি ন প্রদীপর কি বা মূল্য তুমি সত কৌশ? আরে হ্যাঁ, ধন্য হলো মো জীবন। আজি ছ এমন মন্দিরে তোমাকে দেবতা ভাবে পূজা করবি। এই জানছ আজি না মতো নাচবা গাইবা ভারি ইচ্ছা হচ্ছে সাতরে। হ্যাঁ প্রিয়া, আসিলা যে শুভন গানা মধুবেলা রেব মিলনা, আসিলা যে শুভন গানা আজি মতো মিলি গলা।